ନିଜ ଜନ୍ମ କଲା ପୁଅ ଉପରେ ନାହିଁ ବୃଦ୍ଧାଙ୍କ ଭରସା। ପୁଅ ବୋହୁ ପଚାରୁନାହାନ୍ତି, ବରଂ ପଚାରୁଛନ୍ତି ମୋଦି। କରୋନା ବେଳେ ମୋଦି ହିଁ ତାଙ୍କୁ ଦେଇଛନ୍ତି ଖାଇବାକୁ। 12.5 ବିଘା ଜମି ମୋଦିଙ୍କ ନାଁରେ ଲେଖିବାକୁ ଜିଦ୍। ଏମିତି ଜିଦ୍ ପ୍ରକାଶ କରି ଏବେ ଚର୍ଚ୍ଚାରେ ଉତ୍ତରପ୍ରଦେଶର 85 ବର୍ଷିଆ ବୃଦ୍ଧା ବିଟନ ଦେବୀ। କେଉଁଠି ମୋଦି ସରକାରଙ୍କ ଦ୍ୱାରା ତିଆରି ଜନହିତକର ଆଇନ ଆଉ ଯୋଜନାକୁ ନେଇ ଦେଶରେ ରାଜନୀତି ସରଗରମ ରହିଛି ତ, କେଉଁଠି ମୋଦି ସରକାରଙ୍କ ଯୋଜନା ଯୋଗୁଁ ନୂଆ ଜୀବନ ପାଇଥିବା କହୁଛନ୍ତି ହିତାଧିକାରୀ। ସେହିପରି ଜଣେ ହିତାଧିକାରୀ ହେଲେ ଉତ୍ତରପ୍ରଦେଶର ମୈନପୁରୀ ଜିଲ୍ଲା ଅନ୍ତର୍ଗତ କିସ୍ନି ବ୍ଲକ ଅଧୀନରେ ଥିବା ଗାଁ ଚିତ୍ତାୟନର 85 ବର୍ଷିଆ ବୃଦ୍ଧା ବେଟି କୁଆଁରୀ ଓରଫ ବିଟନ ଦେବୀ। ବିଟନ ଦେବୀଙ୍କ ଜିଦ୍ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ନିଜ ପୁଅ ବୋହୂଙ୍କ ଉପରେ ଭରସା ନାହିଁ, ସେମାନେ ଠିକରେ ତାଙ୍କୁ ଖାଇବାକୁ ଦେଉନାହାନ୍ତି। କରୋନା ବେଳେ ମୋଦି ସରକାରଙ୍କ ବିଭିନ୍ନ ଯୋଜନାରୁ ତାଙ୍କୁ ମିଳିଛି ଅନେକ ପ୍ରକାର ଲାଭ। କିଷାନ ସମ୍ମାନ ଯୋଜନାରୁ ମିଳିଛି ଆର୍ଥିକ ସହାୟତା। ମୋଦିଙ୍କ ପେନ୍ସନ ଯୋଜନାରେ ଚାଲୁଛି ତାଙ୍କର ଜୀବନଯାତ୍ରା। ସେଥିପାଇଁ ତାଙ୍କର ଜିଦ୍ ହେଲା ଯେ ସେ ନିଜର 12.5 ବିଘା ଜମିକୁ ଲେଖିଦେବେ ମୋଦିଙ୍କ ନାଁରେ। 3 ଦିନ ହେଲା ପୁଅ ବୋହୂ ପଡ଼ୋଶୀ ବନ୍ଧୁବାନ୍ଧବ ଯେତେ ବୁଝାଇଲେ ବି ଜମା ବୁଝିବା ଅବସ୍ଥାରେ ନାହାନ୍ତି ବିଟନ ଦେବୀ। ବରଂ ନିକଟସ୍ଥ ତହସିଲ ଅଫିସକୁ ଯାଇ ମୋଦିଙ୍କ ନାମରେ ତାଙ୍କ ଜମି କାଗଜପତ୍ର କରିବା ପାଇଁ ଅନୁରୋଧ କରିଛନ୍ତି। ଅନେକ ବର୍ଷ ଧରି ନିଜ ସ୍ୱାମୀଙ୍କୁ ହରାଇଛନ୍ତି ବିଟନ ଦେବୀ। ଏପରି ଜିଦ୍ ଯୋଗୁଁ ତାଙ୍କର 3 ପୁଅ ଏବଂ ସ୍ଥାନୀୟ SDMଙ୍କ ନିକଟକୁ ଯାଇ ମା ମାନସିକ ଭାରସାମ୍ୟ ହରାଇଛନ୍ତି, ତେଣୁ ତାଙ୍କ ଦ୍ୱାରା ଜମି ବିକ୍ରି ଉଦ୍ୟମକୁ କାର୍ଯ୍ୟକାରୀ ହେବାକୁ ଦିଆ ନଯାଉ ବୋଲି ଲିଖିତ ଅନୁରୋଧ କରିଛନ୍ତି। ତେବେ SDM ମଧ୍ୟ ବିଟନ ଦେବୀଙ୍କୁ ମନାଇବା ପାଇଁ ଏବଂ ତାଙ୍କ ଉପଯୁକ୍ତ ଯତ୍ନ ନେବା ପାଇଁ ପୁଅମାନଙ୍କୁ ପରାମର୍ଶ ଦେଇଛନ୍ତି। ଯଦି ବୃଦ୍ଧା ଲିଖିତ ଭାବରେ ତାଙ୍କ ଜମିକୁ ମୋଦିଙ୍କ ନାମରେ କରିବା ପାଇଁ ଆବେଦନ କରନ୍ତି, ତାହେଲେ ନିୟମ ଅନୁସାରେ ତାହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି SDM। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।